ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ମୋ ଗେଲି ଭଳି ସାଇଡ୍ କରିବା ଟଙ୍କା ନେଇ ବଜାର ରାକ୍ଷୀ କିଣି ମୋ ଜଗନ୍ନାଥ ରାକ୍ଷୀ ମୋ ହାତରେ ବାଣି ଦିଏ। ହେଲେ ମୁଁ ତା ରାକ୍ଷୀ ପାଉଣା ଦେଇପାରୁନି ବୋଲି ସେ କହେ ଏ ଭାଇ ତୁ ଅଭିମାନ କରିଛୁ ନା? ତୁ ଅଭିମାନ କର ନା ରେ ଭାଇ। ତୁ ଯେବେ ଚାକିରି କରିବୁ ମୋ ପାଉଣାଟା ସୁଝି ଦବୁ ରେ। ବାପା ସେଦିନର କଥା ମନେ ଅଛି ନା?